बजरंग बली। दोस्तों, स्वागत है आपको डीपी एंटरटेनमेंट का एक और एपिसोड में। ଆଜିର ଏପିସୋଡ଼ ବହୁତ ଧମାକାଦାର ଏପିସୋଡ଼। ଯେମିତି ଆପଣ ଦେଖନ୍ତୁ, ଏ ମୋର ଡିଭାଇସ୍ ଓ ଏହା ହ୍ୱାଟ୍ସଆପ୍ର ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏହା ହ୍ୱାଟ୍ସଆପ୍ର ବହୁତ ଲାଟେଷ୍ଟ ଭର୍ସନ୍, ଯାହାକି ହ୍ୱାଟ୍ସଆପ୍ 2020। ଏହି ହ୍ୱାଟ୍ସଆପ୍ରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫିଚର୍ ୟୁଜ୍ କରିବାକୁ ମିଳିବ, ଯାହାକୁ ଆପଣ ଆଗରୁ କେବେ ହ୍ୱାଟ୍ସଆପ୍ରେ ଦେଖିନଥିବେ। ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ୟୁଜ୍ କରିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଥିମ୍ କା ଅପସନ୍ ମିଳିବ। ସେଥିରେ ବହୁତ ସାରା ପ୍ରକାର ଥିମ୍ ଅଛି। ଲାଇଟ୍ ଥିମ୍, ଡାର୍କ ଥିମ୍, ଏଇଭଳି ବହୁତ ବହୁତ ପ୍ରକାର ଥିମ୍ ଅଛି। ଆପଣ ବି ଚାହିଁଲେ ତାକୁ ୟୁଜ୍ କରିପାରିବେ। ଏହା ସହ ଆପଣଙ୍କୁ ଆହୁରି ବି ବଢ଼ିଆ ବଢ଼ିଆ ଫିଚର୍ ଅଛି। ଆପଣ ଯଦି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଟେକ୍ସଟ ବଗେରା ବଗେରା ଟାଇପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଟେକ୍ସଟ ଷ୍ଟାଇଲ୍ ବି ମିଳିବ। ଏହା ସହ ଆପଣ ଏଇ ହ୍ୱାଟ୍ସଆପ୍ରେ ଆହୁରି ବି ଗୋଟିଏ ବଢ଼ିଆ ଫିଚର୍ ପାଇବେ, ଏହା ଯାହାକି ମୋର ଫେଭରାଇଟ୍ ଫିଚର୍, ଯାହାକି ସିଡ୍ୟୁଲ୍ ମେସେଜିଂ। ଏହା ଏକ ଏମିତିକା ଫିଚର୍, ଆପଣ ଯେତେବେଳେ ଚାହିଁବେ ସେତେବେଳେ ମେସେଜ୍ ଆପଣଙ୍କ ସାଙ୍ଗ କତିକି ସେଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ମୋର ସାଙ୍ଗ, ଯାହାକୁ ମୁଁ ମେସେଜ୍ କରିବାକୁ ଚାହୁଁଛି, ତାର ନାଁ ସିଲେକ୍ଟ କରିଦେଲି। କିଛି ବି ଲେଖି, ମୁଁ ଯାହା ମେସେଜ୍ ସେଣ୍ଡ କରିବାର ଅଛି ତାହା ଲେଖିଲି। ଲେଖି ସାରିଲା ପରେ ଡେଟ୍ ସିଲେକ୍ଟ କଲି। ଯେଉଁ ଦିନ ଆପଣ ପଠାଇବା ଲାଗି ଚାହୁଁଛନ୍ତି, ଯେଉଁ ଦିନ, ଯେଉଁ ତାରିଖ ଆପଣ ପଠାଇବା ଲାଗି ଚାହୁଁଛନ୍ତି, ସେ ଡେଟ୍ ସିଲେକ୍ଟ କରିସାରିଲା ପରେ ଓକେରେ କ୍ଲିକ୍ କରିଦେଇ ସାରିଲା ପରେ ଏହା ସିଡ୍ୟୁଲ୍ ହୋଇଯାଇକି ରହିଯାଏ। ସେଇ ଟାଇମ୍ରେ ଆପଣଙ୍କ ସାଙ୍ଗ କତିକି ସେଣ୍ଡ ହୋଇଯାଏ। ଏହା ସହ ଆପଣ ଯଦି ଆପଣଙ୍କ ସାଙ୍ଗଙ୍କ ସହ ଚାଟିଂ କରୁଛନ୍ତି, ତାହେଲେ ଚାଟ୍କୁ ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଟେକ୍ସଟରେ କ୍ଲିକ୍ କରିକି ଆପଣ ଆପଣଙ୍କର ଚାଟ୍କୁ ଷ୍ଟାଇଲ୍ କରିପାରିବେ। ଏହା ସହ ଆହୁରି ଗୋଟିଏ ସୁନ୍ଦର ଫିଚର୍, ଯଦି ଆପଣ ଆପଣଙ୍କ ସାଙ୍ଗକୁ ପିଙ୍ଗ୍ କରିବାକୁ ଚାହୁଁଛନ୍ତି ଯେ ସିଏ ଆପଣଙ୍କ ମେସେଜର ରିପ୍ଲାଏ ଦେଉନି, ତାହେଲେ ଏ ଗୋଟେ କ୍ଲିକ୍ରେ ଆପଣ କିପରି 50 100 ମେସେଜ୍ ସେଣ୍ଡ କରିପାରିବେ ତା ପ୍ରଥମେ ସେଟ୍ ଟେକ୍ସଟରେ କ୍ଲିକ୍ କରିକିରି ଆପଣ କେତେ ଥର ଗୋଟେ ମେସେଜକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରିନିଅନ୍ତୁ। ତାପରେ ବୁମ୍ ଟେକ୍ସଟରେ କ୍ଲିକ୍ କରିକିରି ଆପଣ ଗୋଟେ ମେସେଜକୁ 5 ଥର, 10 ଥର, 100 ଥର ପର୍ଯ୍ୟନ୍ତ ଆମେ କ୍ଲିକ୍ କରିପାରିବା, ସେଣ୍ଡ କରିପାରିବା। ଯଦି ଆପଣ ଏ ହ୍ୱାଟ୍ସଆପ୍ଟିକୁ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କ ଫୋନରେ ଥିବା ହ୍ୱାଟ୍ସଆପ୍କୁ ଯାଆନ୍ତୁ। ଯିବା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ସେଟିଂକୁ ଯାଇ ବ୍ୟାକଅପ୍ରେ କ୍ଲିକ୍ କରି ବ୍ୟାକଅପ୍ ନେଇଯାଆନ୍ତୁ ଆପଣଙ୍କ, ଯାହାକି ଆପଣ ଯଦି ଆପଣ କିଛି ଆଗରୁ ଚାଟିଂ କରିଛନ୍ତି, ତାର ବ୍ୟାକଅପ୍ ଆପଣ ନେଇଯାଆନ୍ତୁ ଆପଣଙ୍କ ଫୋନରେ। ବ୍ୟାକଅପ୍ ହେଇସାରିଲା ପରେ ଆପଣଙ୍କ ଫୋନରେ ଥିବା ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ। ହୋମ୍ ସ୍କ୍ରିନ୍ ଯାଆନ୍ତୁ। ହୋମ୍ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ରେ ଲଙ୍ଗ୍ ପ୍ରେସ୍ କରି ଏହାକୁ କରିଦିଅନ୍ତୁ ଅନଇନଷ୍ଟଲ୍। ଅନଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ସେ ମୁଁ ତଳେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ 2020 କା ଲିଙ୍କ୍ ଦେଇଦେଇଛି। ଆପଣ ଲିଙ୍କ୍କୁ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ମାଇ ଫାଇଲ୍କି ଯାଆନ୍ତୁ। ମାଇ ଫାଇଲ୍କି ଯିବା ପରେ ଡାଉନଲୋଡ଼୍ କରୁଛୁ ଆମେ, ଡାଉନଲୋଡ଼୍ ଫାଇଲ୍କୁ ଯାଆନ୍ତୁ। ଡାଉନଲୋଡ଼୍ ଫାଇଲ୍ ଯାଇସାରିଲା ପରେ ହ୍ୱାଟ୍ସଆପ୍ 2020କୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିଦେଲା ସାରିଲା ପରେ ସିମ୍ପଲ୍ ସେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଯେପରି ନମ୍ବର ଦେଇକରି ଭେରିଫାଏ କରନ୍ତି, ନମ୍ବର ଦେଇ ଭେରିଫାଏ କରିଦିଅନ୍ତୁ। କିଛି ଆଉ ସିମ୍ପଲ୍ ସେ ଆଲାଉ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ରିଷ୍ଟୋର, ଆପଣ ଯାହା ବ୍ୟାକଅପ୍ ନେଇଥିଲେ ହ୍ୱାଟ୍ସଆପ୍ର, ରିଷ୍ଟୋର ତାକୁ ରିଷ୍ଟୋର କରିଦିଅନ୍ତୁ। ବ୍ୟାକଅପ୍ ନେଇଯାଆନ୍ତୁ। ବ୍ୟାକଅପ୍ ନେଇସାରିଲା ପରେ ସିମ୍ପଲ୍ ସେ ନେକ୍ସଟ ମାରିଦିଅନ୍ତୁ। ନେକ୍ସଟ ମାରି ସାରିଲା ପରେ ହ୍ୱାଟ୍ ଦେଖନ୍ତୁ, ସିମ୍ପଲ୍ ସେ ହ୍ୱାଟ୍ସଆପ୍ 2020 ଆପଣଙ୍କର ଆସିଯାଇଛି। ଏହା ହେଲା ହ୍ୱାଟ୍ସଆପ୍ 2020। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।